ଆଜ୍ଞା, କ'ଣ କହିବେ ଆପଣ? ବି ପ୍ରଥମରୁ ଲଢ଼େଇ ଜାରି ରଖିଛନ୍ତି, ପୁଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା ସେତେବେଳଠୁ ଆପଣ ତାଙ୍କୁ ବି ସହଯୋଗ କରିଥିଲେ, ଯେତେବେଳେ ଏସ୍ଆଇଟି ତଦନ୍ତ କଲା ତାଙ୍କୁ ବି ସହଯୋଗ କଲେ, କିନ୍ତୁ ଶେଷରେ ବର୍ତ୍ତମାନ ବି ଆପଣ ସନ୍ତୁଷ୍ଟ ନାହାନ୍ତି ଯେ ଯାହାଙ୍କୁ ଗିରଫ କରାଯାଇଛି ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ଆପଣଙ୍କର ଦାବି ରହିଛି ଯେ ଏଥିରେ ସିବିଆଇ ତଦନ୍ତ କରାଯାଉ, ତେବେ ଆଜ୍ଞା ଆନ୍ଦୋଳନ ତ ଚାଲିଛି, ଏହାପରେ ଆପଣଙ୍କର କ'ଣ ପଦକ୍ଷେପ ରହିବ? ଆଜ୍ଞା, ଆମେ ତ ଚାହୁଁଛୁ ସିବିଆଇ ତଦନ୍ତ ହଉ, ଆମେ ଆଉଥରେ ହାଇକୋର୍ଟ କରିବୁ କି ଯାହା କରିବା କରିବୁ, କିନ୍ତୁ ଆମ ଝିଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆଉ ସେ ଯୋଉ ଏସ୍ଆଇଟି ଯୋଉ କାମ ଗୁଡା କରୁଛନ୍ତି ସବୁ ଭୁଲ କଥା, ସେ ଯୋଉ ପ୍ରମାଣ ବି ଦେଉଛନ୍ତି ସବୁ ଭୁଲ ତାଙ୍କ, ଆମେ ସେ ଆମକୁ ଯାହା କହିଲେ ଆମେ ତାଙ୍କୁ ସବୁଥିରେ ସହଯୋଗ କଲୁ। ଏବେ କଣ ସେ ଲେଗେନ୍ସ ହେଲା କି କଣ ହେଲା କଣ ନାହିଁ ଆମକୁ ଏବେ ପଚାରିନାହାନ୍ତି କି ଆଣିନାହାନ୍ତି, ଡାକିନାହାନ୍ତି କଣ ହେଇଛି କଣ ନାହିଁ, କି ଫୋନ ବି ମଧ୍ୟ କରିନାହାନ୍ତି। ଲେଗେନ୍ସଟା କାର ବି ଆମେ ଜାଣିନୁ, ଆମକୁ ପଚାରୁଛନ୍ତି ଲୋକ ଆମକୁ ପଚାରିନାହାନ୍ତି, ମିଡିଆ ଲୋକ ଲେଗେନ୍ସ କଥା ତମେ କୁହ, ଆମେ କଣ କହିବୁ? ଆମେ ତ କିଛି ଜାଣିନୁ କି କିଛି ବୁଝିନୁ, ଆସି ଆଣିକି କାହାକୁ କଣ କହିଲେ କଣ ନାହିଁ ସେ କଥା ଆଜ୍ଞା ଆମେ କିଛି ଜାଣିନୁ। ପ୍ରକୃତ ଘଟଣା ସେ ଯୋଉ କହୁଛନ୍ତି କି ଏଠି ବଡି ପଡ଼ିନି, କେମିକାଲ ମିଶିନି, ବଡି ପଡ଼ିଥିଲା ପ୍ରଥମ ଦିନ ବଡି ପଡ଼ିଥିଲା, କେମିକାଲ ମିଶିନି, ଏ ଯୋଉ ଗୁଡା କହୁଛନ୍ତି ଆଜ୍ଞା ଏଇଟା ଗୋଟେ ଭୁଲ ଧାରଣା, କାହିଁକିନା ଏଇଟା କୁକୁର ବିଲେଇ ସବୁବେଳେ ମାଡ଼ ଗଡ଼, କେତେବେଳେ ବି କୁକୁର ବିଲେଇ ଭିଡ଼ିକି ବାହାର କରିପାରେ, ତାପରେ ଡଗ୍ ସ୍କ୍ୱାଡ୍ ବି ଯାଇଥିଲା, ଡଗ୍ ସ୍କ୍ୱାଡ୍ ବି କିଛି ଖୋଜିକି ପାଇଲାନି, କ'ଣ ସେ କଥା କହୁଛନ୍ତି ଆଜ୍ଞା? ତାଙ୍କ କଥାରେ କିଛି ବୁଝନ୍ତୁ, ତାଙ୍କ ଉପରେ ଆମର ବିଶ୍ୱାସ ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହେଉ, ମୋ ଝିଅକୁ ନ୍ୟାୟ ଦିଆଯାଉ। ଏସ୍ଆଇଟି ମୁଖ୍ୟ ଯେ ଅରୁଣ ବୋଥ୍ରା ଅଛନ୍ତି, ସେ କହିବା କଥା ଯେ ସମ୍ପୂର୍ଣ୍ଣ ହାଡ଼ ଥିଲା, କିଛି ହାଡ଼ ଡିଏନ୍ଏ ଟେଷ୍ଟ ପାଇଁ ଯାଇଥିଲା। ତ ଆଜ୍ଞା, ଆପଣ ଯେତେବେଳେ ଆମର ଅଶୋକ ବାବୁ ତ ସେଇ ଜାଗାରେ ଉପସ୍ଥିତ ଥିଲେ, ଆପଣ ବି ଦେଖିଥିବେ ନିହାତି ଭାବରେ, ଯେତେବେଳେ ଭିଡ଼ିଓ ହେଲା ତାର ଗଣମାଧ୍ୟମରେ ବି ପ୍ରକାଶ ହେଲା, ଭିଡ଼ିଓ ବି ଆପଣ ଦେଖିଥିବେ, ନିଜେ ବି ଦେଖିଥିବେ, ଆପଣ ଦେଖିଥିଲେ ଯେତେବେଳେ ପରୀର ମୃତଦେହ ମିଳିଲା ଆପଣଙ୍କୁ ତ ସେ ସମୟରେ ବହୁତ ଦୁଃଖ ଲାଗିଥିବ, ଭାଙ୍ଗି ପଡ଼ିଥିବେ, କିନ୍ତୁ ଆପଣ ସବୁ ହାଡ଼ ସବୁ ଶରୀରର ଯେତିକି ଅଂଶ ସବୁ ଥିଲା ସେ ସମୟରେ? ଆଜ୍ଞା ନଥିଲା, ସେ ବି ଭୂତ ହେଇଥାନ୍ତେ ଆମକୁ ନାହିଁ ବୋଲି ସବୁ ଯାକ ଅଛି ବୋଲି ଏବେ ବି ସେ ପ୍ରମାଣ କରିଦେଇଥାନ୍ତେ। ଆମ ପାଖରେ ଭିଡ଼ିଓର କ୍ଲିକ୍ ଅଛି, ଭିଡ଼ିଓର ଓଟିଭିରେ ବି ଭିଡ଼ିଓ ଚାଲିଥିଲା, ଫାର୍ଷ୍ଟରୁ ଲାଷ୍ଟ ଯାଏଁ କେତିକି ସେ ବାହାରିଲା କ'ଣ ହେଲା କ'ଣ ନାହିଁ ସବୁ ଚାଲିଥିଲା। କେବଳ ବାରଖଣ୍ଡ ହାଡ଼େ ସେ ବି ଲେଖିକି ନେଇଛନ୍ତି, ବାରଖଣ୍ଡ ହାଡ଼ ତା ମୁଣ୍ଡରୁ ଖପୁରୀଟା ଆଉ ଯାହା ଚୁଟିକି ଦାନ୍ତ ଟିକେ ଯାହା ପଡ଼ିଛି, ଆଉ ବାକି ଜିନିଷ କୁଆଡ଼େ ଗଲା? ଝିଅର ସାର୍ଟଟା କେବଳ ମିଳିଛି, ତା ଗୋଡ଼ ଫିତାଟା ମିଳିଛି, ଆଉ ବାକି ଜିନିଷ ନାହିଁ ସେଥିରେ, ସବୁ ଗଲା କୁଆଡ଼େ? କେବଳ 25 ଭାଗ ଅଂଶ ଅଛି, ଆଉ 75 ଭାଗ ଗଲା କୁଆଡ଼େ? ଏଇଠୁ ତ ଜାଣିବା କଥା ନା, ଝିଅ 10 ଦିନ ଭିତରେ କ'ଣ ସବୁଗୁଡ଼ା ସେ ମେଲ୍ଟ ହେଇଗଲା, ତାପରେ କୁହନ୍ତି କେମିକାଲ ପଡ଼ିନି, ଯଦି କେମିକାଲ ପଡ଼ିନି ତ ସ୍ମେଲ୍ ହେଇଥାନ୍ତା, ଚାରିଆଡ଼େ ବସିଥାନ୍ତା, କିଛି ନାହିଁ, ସେ ଗୋଟେ ଭ୍ରମ ଧାରଣା ସୃଷ୍ଟି କରୁଛନ୍ତି, ଗୋଟେ ସେ କହିବାକୁ ଗଲେ ଗୋଟେ ଗପ ତିଆରି କରୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଲେଣି, ଏବେ ସାରା ଭାରତବାସୀ ବି ଜାଣିବେ ସେ ଯାହା କରୁଛନ୍ତି ଭୁଲ କରୁଛନ୍ତି। ଆମେ ସେଥିପାଇଁ ସିବିଆଇ ତଦନ୍ତ ଦାବି କରୁଛୁ, ଯିଏ ପ୍ରକୃତ ଆସେ ଆମେ ତା ତଥ୍ୟ ପ୍ରମାଣ ସହ ସବୁ ବାହାର କରି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ତାପରେ ଯାଇକି ଆମେ ଯାହା ଶାନ୍ତି ହେବୁ। ଯେଉଁ ଡଗ୍ ସ୍କ୍ୱାଡ୍ ବି ଆସିଥିଲା, ଆସିକି ଖୋଜାଖୋଜି କରିଥିଲେ ସେ ସମୟରେ ପୁଲିସ ଯେତେବେଳେ ତଦନ୍ତ କରୁଥିଲା, କିନ୍ତୁ ଆଜ୍ଞା ଡଗ୍ ସ୍କ୍ୱାଡ୍ କ'ଣ ସେ ଜାଗାକୁ ଯାଉଥିଲା କି, ଯେଉଁଠୁ ଅଖା ଭିତରେ ପରୀର ମୃତଦେହ ମିଳିଲା ସେ ଜାଗାକୁ ଯାଉଥିଲା କି ଡଗ୍ ସ୍କ୍ୱାଡ୍, କିଛି ଖୋଜାଖୋଜି କରୁଥିଲା କି? ନା ନା ନା, ଜମାରୁ ଯାଇନି, ସେ ସେଠିକି ଜମାରୁ ଯାଇନି କି ସେ ସେ ଯାଇନି, ତ ଡକ୍ଟର ମୁଁ ଖୋଜିକି ବାହାର କରିପାରିଲାନି, ନା ନା ତାକୁ ସେ କ'ଣ ହେଲା କ'ଣ ନାହିଁ ସେ ତ ବାହାର କରିପାରିଲାନି, ତା ମାନେ ସେଠିବେଳକୁ ନାଇଁ ଡେରିବୁଡ଼ି ସିଆଡ଼େ ସେ କ'ଣ ଯାଇଛି କି, ଯୁଆଡ଼େ ଯୁଆଡ଼େ ଝିଅ ଯାଇଛି ସେ ସିଆଡ଼େ ସିଆଡ଼େ ଗଲା, ଆଉ ସେ ସେତେବେଳେ ଯଦି ପଡ଼ିଥାନ୍ତା ତାହେଲେ ବି ସେ ଖୋଜିକି ବାହାର କରିଥାନ୍ତା, ତା ମାନେ ସେତେବେଳେ ପଡ଼ିନି, ସେ ଖୋଜିକି ବାହାର କଲାନି, କୁକୁର ପିଲା ବି ଏତେ ବୁଲୁଛନ୍ତି କିଏ ବି କିଛି ବାହାର କରୁନାହାନ୍ତି, କିଛି ନାହିଁ, ସ୍ମେଲ୍ ବି ଟିକେ ନାହିଁ, ଲୋକ ସେଇଠିକି ଯାଉଛନ୍ତି, ଗାଧେଇ ଯାଉଛନ୍ତି, ଝାଡ଼ା ଯାଉଛନ୍ତି, ଏଠି ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ଲୋକ ବି କିଛି ସ୍ମେଲ୍ ନାହିଁ, ଲୋକ ବି ଜାଣିପାରୁନାହାନ୍ତି, ଆଉ ତାହେଲେ କ'ଣ ସେଠି ପଡ଼ିଥିଲା? ଏଇଟା ଗୋଟେ ଭ୍ରାନ୍ତ ଧାରଣା କହିବାକୁ ଗଲେ, ଗୋଟେ ଗପ ସେ ତିଆରି କରି ଲେଖିଛନ୍ତି, ଯେହେତୁ ଅରୁଣ ସାହୁଙ୍କର ଏଥିରେ ଲିକ୍ ଅଛି ବୋଲି ଭିଡ଼ିଓ କ୍ଲିକ୍ ବି ବାହାରି ସାରିଲାଣି, ସେ କେମିତି ତାଙ୍କୁ ଘୋଡ଼େଇବେ ସେ ଏଇ ଚେଷ୍ଟା କରୁଛନ୍ତି, ଯେହେତୁ NCPRC ତରଫରୁ ବି ଆସିଲାଣି ହେରିକି କେନ୍ଦ୍ରକୁ ଦିଅନ୍ତୁ, କେନ୍ଦ୍ରର କୌଣସି ଟିମ୍ ଆସି ତଦନ୍ତ କରୁ, ସେ ଡରିଗଲେଣି କାଳେ କେନ୍ଦ୍ରରୁ କୌଣସି ଟିମ୍ ଆସି ତଦନ୍ତ କରିଦେବ କି, କାଳେ ଆମ ଉପରେ କିଛି ପ୍ରଭାବ ପଡ଼ିବ କି, କାଳେ ଆମ ଟିମ୍ ଉପରେ କିଛି ପ୍ରଭାବ ପଡ଼ିବ କି, ସେ କେମିତି ଚାହୁଁଛନ୍ତି ସେ କେସ୍ଟାକୁ ଘୋଡ଼େଇ ଦେବା ପାଇଁ? ପ୍ରକୃତ ଘଟଣା ସେ ନୁହେଁ, ଏଇଟା ଜଣେ କରିପାରିବନି, ଏ 4-5 ଜଣ ହବ ଅଛନ୍ତି, ସେ ସମସ୍ତଙ୍କୁ ତ ଖୋଜିକି ବାହାର କରିବାକୁ ଚାହୁଁନାହାନ୍ତି କି ବାହାର କରିବେନି, ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ପ୍ରକୃତ ଘଟଣା ଯାହା ସାରା ଦୁନିଆ ଜାଣୁ। ଆଉ ଏଇଟା ଯେଉଁ ରେପ୍ କେସ୍ ବୋଲି କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଇଟା ଅର୍ଗାନ୍ ଚୋରି ହେଇଛି, ତାର ସେ ଅର୍ଗାନ୍ ଚୋରି ଯେଉଁମାନେ କହୁଛନ୍ତି ସେଇ କାତିଲମାନଙ୍କୁ ବାହାର କରନ୍ତୁ, ତାଙ୍କୁ ନିଶ୍ଚିତ ଫାଶୀ ଦଣ୍ଡ ଦଣ୍ଡିତ କରନ୍ତୁ, ନହେଲେ ନାହିଁ ବି ଓଡ଼ିଶାର ଆହୁରି କେତେ ପିଲାମାନଙ୍କୁ ସେ ମାରିଦେବେ, କ'ଣ କରିବେ, ଆଖି ସାମ୍ନାରେ ବି ନେଇକି ମାରିଦେବେ, କିଛି ଜାଣିପାରିବନି।